ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜି ମୁଖ୍ୟ ଖବର ମଙ୍ଗଳବାର ସକାଳର 18 ତାରିଖ ଫେବୃଆରୀ ଆଜି 10 ବଡ଼ ଖବର। ଲାଷ୍ଟକୁ ଅଛି ଆପଣଙ୍କର ପାଣିପାଗ ସୂଚନା ଆଉ ହସ କଥା, ଆସନ୍ତୁ ଜାଣିବା। ଲାଷ୍ଟ ତକ ଦୟାକରି ଦେଖନ୍ତୁ। ଓକେ, ପ୍ରଥମ କଥା, ସୁପ୍ରିମକୋର୍ଟର ନୂଆ ଫଇସଲା ଜାରି ହେଲା ପଟିଆଲା ହାଉସ କୋର୍ଟ ଦ୍ୱାରା କି ମାର୍ଚ୍ଚ 3 ଦିନ ନୂଆ ଫାଶୀ ତାରିଖ ଦିଆହେବ। ଏମାନଙ୍କୁ ଯେଉଁ ଫାଶୀ ତାରିଖ 2 କେଉଁଠି ନା କେଉଁଠି ଚେଞ୍ଜ ହୋଇଯାଇଛି, ସେଇଟା ଅଲରେଡ଼ି କାଲି ପଟିଆଲା ହାଉସ କୋର୍ଟରେ ଚେଞ୍ଜ ହୋଇଯାଇଛି। ସେ ଡେଟ୍ଟା ଇନ୍ ଦ ସେନ୍ସ ଫାଇନାଲ୍ ଡେଟ୍ ବାହାରି ପଡ଼ିଛି। ମାର୍ଚ୍ଚ 3 ଦିନ 4 ଯେଉଁ ଦୋଷୀ ଅଛନ୍ତି, ତ ସେ 4 ମାର୍ଚ୍ଚ 3 ଦିନ ନିଶ୍ଚିତ ଭାବରେ ଫାଶୀ ଦିଆହେବ। ସେଥିରେ ଓକିଲ ଏପି ସିଂ ଯେଉଁ କହିବା କଥା ଯେ ଅଲଗା ପ୍ରକାର ଆମ ପାଖରେ ହାତରେ କଥା ଅଛି, ଆମେ ନେଇପାରିବୁ, ବଟ୍ ସରକାରଙ୍କ ତରଫରୁ କୋର୍ଟ ତରଫରୁ କାଲି ଅଲରେଡ଼ି ଫାଇନାଲ୍ ହୋଇଯାଇଛି କି 3 ସେମାନଙ୍କୁ ସକାଳେ 6 ବେଳେ ଫାଶୀ ଦିଆହେବ। ଓକେ, ଦ୍ୱିତୀୟ ନ୍ୟୁଜ୍ ଆମେ କହିପାରିବା, ଆସନ୍ତାକାଲିଠାରୁ ଓଡ଼ିଶାରୁ ଆରମ୍ଭ ହେବ ମାଧ୍ୟମିକ ଶିକ୍ଷା ପରିଷଦର ସେକେଣ୍ଡାରୀ ଏକ୍ଜାମିନେସନ୍, ଆମେ କହିପାରିବା 10ମ ଶ୍ରେଣୀ ପରୀକ୍ଷା। ତା ପାଇଁ ସରକାରଙ୍କ ତରଫରୁ କଡ଼ାକଡ଼ି ଭାବେ ପଦକ୍ଷେପ ନିଆଯାଇଛି। ଆମେ କହିପାରିବା 3 କମିଟି ଗଠନ କରାହୋଇଛି, ଯେମିତି କୌଣସି ପ୍ରକାର ପିଲାଙ୍କର କ୍ୱେଶ୍ଚେନ୍ ପହଞ୍ଚିବା ପାଇଁ କିମ୍ବା ଏକ୍ଜାମ୍ ସେଣ୍ଟର୍ରେ କେଉଁଠି କୌଣସି ପ୍ରକାର କପି ନ ହୁଏ, ମାଲ୍ ପ୍ରାକ୍ଟିସ୍ ନ ହୁଏ, ତ ସେହି ପ୍ରକାର ସରକାର କେଉଁଠି ନା କେଉଁଠି 100% ଚେଷ୍ଟା କରିଛନ୍ତି ଭଲ ଭାବରେ ସ୍ୱୟଂଚାଳିତ କରିବା ପାଇଁ, ପିଲାଙ୍କୁ ଠିକ୍ଠାକ୍ ଆସିବା ଯିବା ସମୟ, ଚେକିଂ ସମୟ କିମ୍ବା କୌଣସି ପ୍ରକାର ଭୁଲ୍ ଭାଲ୍ ନ ହୁଏ, ଏସବୁ ଜିନିଷ ପାଇଁ ସରକାର 100% ପଦକ୍ଷେପ ନେଇଛନ୍ତି। ଓକେ, ଆମେ ଯିବା ତୃତୀୟ ନ୍ୟୁଜ୍କୁ। ଇକୋନୋମିକ୍ ସର୍ଭେରେ ରିପୋର୍ଟ ଆସିଲା ଯେଉଁଟାକି ଓଡ଼ିଶା ପାଇଁ ଟିକିଏ ନିରାଶଜନକ ରହିଛି। ଏଇଠି ମୁଣ୍ଡ ପିଛା ଆୟ ଯେଉଁ ସବୁ ରାଜ୍ୟ ଅପେକ୍ଷା କମ୍ ରହିଛି। ଆମେ କେଉଁଠି ନା କେଉଁଠି ଓଡ଼ିଶା ସରକାରକୁ କିମ୍ବା ବିଜେଡ଼ି ସରକାରକୁ ଭଲ ବୋଲି କହୁଥିଲା ବେଳେ 15 ଶାସନ ପରେ ବି ଆଜି ପୁରା ଭାରତବର୍ଷରେ ଓଡ଼ିଶା ପାଇଁ ହିଁ ଇକୋନୋମିକ୍ ସର୍ଭେରେ ଖରାପ ବା ନିରାଶଜନକ ସର୍ଭେ ଆସିଛି, ଯେଉଁଟାକି ମୁଣ୍ଡ ପିଛା ଆୟ ଓଡ଼ିଶାର ସବୁଠାରୁ କମ୍ ରହିଛି। ଦେଖନ୍ତୁ, ମୁଣ୍ଡ ପିଛା ଆୟ ଆମେମାନେ ବୁଝିବାନି ଯେ କେତେଜଣ ଧନୀ ଲୋକ ସେମାନଙ୍କର ଇନକମ୍ ଅଧିକା ନା, ତାକୁ ଯଦି ଆଭରେଜ୍ କରିଦେବା ସମସ୍ତଙ୍କର, ତ ସେଇଟା କୁହାଯିବ ମୁଣ୍ଡ ପିଛା ଆୟ, ପ୍ରତ୍ୟେକ ଲୋକର ଆୟ କେତେ ରହିଛି। ଓକେ, ତ ସେଇଟା କେଉଁଠି ନା କେଉଁଠି ନିରାଶଜନକ ଏଥର ଇକୋନୋମିକ୍ ସର୍ଭେରେ ଆସିଛି, ଓଡ଼ିଶାରେ ସବୁଠୁ କମ୍ ରହିଛି ପୁରା ରାଜ୍ୟ ଅପେକ୍ଷା। ଓକେ, ନେକ୍ସଟ ନ୍ୟୁଜ୍ ଆମେ ଦେଖିବା, ପଞ୍ଚମ ନ୍ୟୁଜ୍ କି କରୋନା ଭାଇରସରେ ଅଲରେଡ଼ି ଚାଇନାରେ ମଲେଣି ମୋର ଦେନ୍ 1700ରୁ ଅଧିକା ଲୋକ ଚାଇନାରେ ମଲେଣି, ଏବେ ବି ବହୁତ ଡିଟେନସନ୍ରେ ଅଛନ୍ତି। ଇନ୍ ଦ ସେନ୍ସ ତାଙ୍କୁ ଟେଷ୍ଟ କରାହେଉଛି, ତାଙ୍କ ରିପୋର୍ଟ ଆସୁଛି, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି, ଚାନ୍ସେସ୍ ଅଛି ମୋର ଦେନ୍ 5000 ବି ମରିପାରନ୍ତି ଚାଇନାରେ। ବାକି ଦୁନିଆ ପାଇଁ ଗୋଟେ ଆମେ କହିପାରିବା କି ସବୁଠାରୁ ବଡ଼ ପ୍ରୋବ୍ଲେମେଟିକ୍ ପ୍ଲେଗ୍ ରୋଗ ଯେତେବେଳେ ହେଇଥିଲା ଆମେ କହିବା ୟୁରୋପରେ, ଅଧେ ଲୋକ ମାନେ ଏଇଥିରେ ପ୍ରାଣ ହରାଇଥିଲେ, ଏକ୍ଜାକ୍ଟଲି ସେଇଭଳିଆ ସିଚୁଏସନ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବି ଆକୁ ଡିକ୍ଲାର କରିସାରିଛି, କାହାକୁ ନା କରୋନା ଭାଇରସ୍କୁ, ଇଏ ସେତିକି ପ୍ରକାରର ଇମ୍ପୋର୍ଟାଣ୍ଟ ଭାଇରସ୍, ଆକୁ ଯଦି କଣ୍ଟ୍ରୋଲରେ ରଖା ନ ହେବ କେଉଁଠି ନା କେଉଁଠି ପୁରା ବିଶ୍ୱ ସମୟ ଆସିବ ଆ ପାଇଁ କାନ୍ଦିବ। ତେଣୁ ଭାରତ କଥା ଯଦି କୁହାଯାଏ କରୋନା ଭାଇରସ୍ରେ ଭାରତ ଏତେ ପ୍ରକାର ଇଫେକ୍ଟ ହେଇନାହିଁ ହେଲା, ବଟ୍ ତଥାପି ଭାରତ ତରଫରୁ ଯିଏ ବି ଚାଇନାରୁ ଆସୁଛି ତ ସମସ୍ତ ପ୍ରକାର ଟେଷ୍ଟ କରିବା ଦ୍ୱାରା ହିଁ ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ ରଖାଯାଉଛି, ତାଙ୍କ ନାଁ ସହିତ ଟେଷ୍ଟ କରିକି ରଖାଯାଉଛି। ତେଣୁ ଆପଣଙ୍କୁ କୌଣସି କରୋନା ଭାଇରସ୍ରେ ଡରିବା ଆବଶ୍ୟକତା ନାହିଁ, ବଟ୍ ହଁ, ନିଶ୍ଚିତ ପବ୍ଲିକ୍ ପ୍ଲେସ୍ରେ ଆପଣ ଚେଷ୍ଟା କରିପାରିବେ କି ମାସ୍କ ପିନ୍ଧିକି କିମ୍ବା ଛିଙ୍କିଲା ବେଳେ ଡେଫିନେଟଲି ହାତ ରଖିକି ଏସବୁ ଜିନିଷ କରିପାରିବେ, ବଟ୍ ଡରିବାର ଆବଶ୍ୟକତା ନାହିଁ, ଭାରତ ସରକାର ଯଥାସମ୍ଭବ ଉଠେଇଛି ତା ପାଇଁ ପଦକ୍ଷେପ। ନେକ୍ସଟ ନ୍ୟୁଜ୍ ଆମର ଅଛି କି ଭାରତର ଉତ୍ତରାଖଣ୍ଡ ଗୋଟେ ରାଜ୍ୟ ଅଛି, ଉତ୍ତରାଖଣ୍ଡରେ ମାଉଣ୍ଟେନ୍ ଯେଉଁ ଟ୍ରେନ୍ ଚାଲୁଛି ଆମେ କହିପାରିବା, ସେଇଠି ମାନେ ଭାରତର ଇଞ୍ଜିନିୟରମାନଙ୍କ ଦ୍ୱାରା ବହୁତ ଷ୍ଟ୍ରଙ୍ଗ୍ ଟେକ୍ନୋଲୋଜି ତିଆରି କରାଯାଇଛି କି ପାହାଡ଼ ଉପରେ 100 କିଲୋମିଟର/ଆୱାର ସ୍ପିଡ଼୍ରେ ଟ୍ରେନ୍ ଚାଲିବ। ଆମେ କହିପାରିବା କି ବିଶ୍ୱରେ କେତେ ମାନେ କଣ୍ଟ୍ରି ଭିତରେ ଇଣ୍ଡିଆ ବି ସ୍ଥାନ ପାଇଯିବ କି ଏତେ ଟେକ୍ନୋଲୋଜି ହାଇରେ ପାହାଡ଼ ଭିତରେ କି 100 କିଲୋମିଟର/ଆୱାରରେ ଟ୍ରେନ୍ ଚାଲିପାରିବ। ଓକେ, ବଡ଼ ଇନୋଭେସନ୍ ଆମେ କହିପାରିବା। ଓକେ, ତାପରେ ଆମେ ଦେଖିବା ଓଡ଼ିଶା ସରକାର ଏବେ 3 ନୂଆ ବିଲ୍ ନେଇକି ଆସିବେ, ଯେଉଁଟାକି ଆମ ରାଜ୍ୟର ଗରିବ ଲୋକ ହେଲା ସେମାନେ ଯେଉଁ କେମିତି ପାଠ ପଢ଼ିବେ, କେମାନେ ଚାଷବାସ କରିବେ, କିମ୍ବା କେମିତି ତାଙ୍କର ଡେଭଲପମେଣ୍ଟ ହେବ, ସେଇଥିରେ ଓଡ଼ିଶା ସରକାର ଚେଷ୍ଟା କରୁଛି ଭଲ ବିଲ୍ ସମ୍ବିଧାନରେ ପାସ୍ କରିବ, ଯେଉଁଟାକି ଗରିବ ଲୋକ ଡାଉନ୍ ଟୁ ଆର୍ଥ। ଓକେ, କାହିଁକିନା ମୁଁ ଅଲରେଡ଼ି ଫାଷ୍ଟରୁ କହିଛି ଯେଉଁ ଇକୋନୋମିକ୍ ସର୍ଭେରେ କମ୍ ଆମର ଡେଭଲପମେଣ୍ଟ ହେଉଛି, ତ ଆ ଦ୍ୱାରା କେଉଁଠି ନା କେଉଁଠି ଭଲ ଡେଭଲପମେଣ୍ଟ ହେବା ପାଇଁ ଗରିବମାନଙ୍କୁ ନବୀନ ପଟ୍ଟନାୟକ ନିଜେ ତାଙ୍କ ଆଡ଼ୁ ଆନାଉନ୍ସ କରିଛନ୍ତି, ଦେଖିବା ସମୟ ଆସିଲେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଓକେ, ନେକ୍ସଟ ନ୍ୟୁଜ୍, ବଡ଼ କଥା, ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି 24 ଫେବୃଆରୀ ଭାରତ, ଆଇ ଥିଙ୍କ ସେ ଆସିବେ ଗୁଜୁରାଟକୁ ଆସିବେ, ଠିକ୍ ଅଛି, ତାଙ୍କ ମିଟିଂ ଯେଉଁ ଗୁଜୁରାଟରେ ଅଛି, ତ ଡେଫିନେଟ୍ ଭାରତକୁ ଆସିବେ ମାନେ ଗୋଟେ ଜାଗାରେ ହିଁ ମିଟିଂ ହେବ, ସେଇଟା ଗୁଜୁରାଟରେ ହେବ, ତ ସେ ଯେଉଁ ଆସିଲା ବେଳେ ଆଇ ଥିଙ୍କ 3 ଜିନିଷ ରେଷ୍ଟ୍ରିକ୍ସନ୍ ହେଇଛି,
ଫାଷ୍ଟ ତ ବାହାରେ ଏତେ ଟ୍ରାଫିକ୍ ରହିବନି, ସେକେଣ୍ଡ ଜିନିଷ ପାନ ଦୋକାନ ବନ୍ଦ ରହିବ, ଗାଈ ଯେଉଁ ନୀଳ ଗାଈ ଅଛି ସେସବୁ ଜିନିଷ ବନ୍ଦ ରହିବ, ଆମେ କହିପାରିବା କେଉଁଠି ନା କେଉଁଠି କୁକୁର ବୁଲା କୁକୁର ବି ରହିପାରିବେ ନାହିଁ, ଓକେ, ତ କେଉଁଠି ନା କେଉଁଠି ତାଙ୍କ ସିକ୍ୟୁରିଟିକୁ ବହୁତ ଧ୍ୟାନ ଦିଆଯାଉଛି। କାହିଁକି ନା ଆମେ ଯଦି ରାଷ୍ଟ୍ରପତି କଥା କହିବା, ବିଶ୍ୱରେ ନମ୍ବର ୱାନ୍ ରାଷ୍ଟ୍ରପତି ରହିଛନ୍ତି ଆମେରିକାର ରାଷ୍ଟ୍ରପତି, ତ ଯେହେତୁ ସିଏ ଇଣ୍ଡିଆ ଆସୁଛନ୍ତି ତାଙ୍କ ପାଇଁ ଯଥାସମ୍ଭବ ଆମେ ସିକ୍ୟୁରିଟି ବାକି ଜିନିଷ ତ ସବୁ ଠିକ୍ଠାକ୍ କରିବା ଦରକାର। ସେଇଥିପାଇଁ ଭାରତ ସରକାର ଏ ପଦକ୍ଷେପ ନେଇଛି କି ପାନ ଦୋକାନ ବିଲକୁଲ ଖୋଲା ହୋଇପାରିବନି, ରାସ୍ତା ପରିଷ୍କାର ରହିବା ଦରକାର, ନୀଳ ଗାଈ କାହିଁକିନା ବିଭିନ୍ନ ପ୍ରକାର ସେ ଧୂମ ମଚାନ୍ତି ତ ତାଙ୍କୁ ବି ବନ୍ଦ କରାହେବ, ପ୍ଲସ୍ ବୁଲା କୁକୁର ଏପଟ ସେପଟ ହୁଅନ୍ତି ତ ତାଙ୍କୁ ବି ବନ୍ଦ କରାହେବ। ତା ସହିତ ମିଟିଂରେ କ'ଣ ଯେଉଁ ଇନିସିଏସନ୍ ହେବ, ଡେଫିନେଟଲି ଓଡ଼ିଆ ବିଦ୍ୟାଳୟ ଚେଷ୍ଟା କରୁଛି ଆପଣଙ୍କୁ ଅପଡ଼େଟ୍ ନ୍ୟୁଜ୍ ଆଣିବ ଯେଉଁଦିନ ଆସିବେ ସେ, ଓକେ। ତ ଭାରତୀୟ ଡିଫେନ୍ସ ସିଷ୍ଟମରେ ଯେଉଁ ମହିଳାମାନେ କାମ କରୁଛନ୍ତି, ଆମେ ତାଙ୍କ ପାଇଁ ବଡ଼ ମାନେ ଆଶ୍ୱାସନା କହିପାରିବା କି ତାଙ୍କ ପାଇଁ ସ୍ପେଶାଲ କମିଶନ ବନାହେବ, ଯେମିତି ହ୍ୟୁମାନ ରାଇଟ୍ କମିଶନ ଏକ୍ଜାକ୍ଟଲି ସେଭଳିଆ ତାଙ୍କ ପାଇଁ କମିଶନ ବନାହେବ। ସେଇ ସ୍ପେଶାଲ କମିଶନ ଦ୍ୱାରା ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗର କଥା ଆଲୋଚନା କରାହେବ, ତାଙ୍କୁ ଯେଉଁ ପ୍ରକାର ହଇରାଣ ହରକତ କିମ୍ବା ଅଲଗା ପ୍ରକାର କିଛି ଖରାପ ଜିନିଷ ଭୋଗିବାକୁ ପଡ଼ୁଛି ଡିଫେନ୍ସରେ ମହିଳାମାନଙ୍କୁ, ତ ତାଙ୍କ କଥା ସେଇ ତାଙ୍କ କମିଶନ ଦ୍ୱାରା ହିଁ ବୁଝାହେବ, ସ୍ପେଶାଲ କମିଶନ ବନାହେବ କେବଳ ଯେଉଁମାନେ ମହିଳାମାନେ କାମ କରୁଛନ୍ତି କହୁଛନ୍ତି ଡିଫେନ୍ସ ଲାଇନ୍ରେ, ଓକେ। ଡିଫେନ୍ସ ଆପଣଙ୍କର ହେଲା ଆର୍ମି ନେଭି ଏୟାରପୋର୍ଟ୍ସରୁ ଡିଫେନ୍ସ କୁହାହେବ, ଓକେ। ଆମେ ଯଦି ହିଟ୍ ୱେଭ୍ କଥା କହିବା, ଗରମ କଥା କହିବା, ଡେଫିନେଟଲି କିଛି ଦିନ 2-3 ଦିନ ହେଲା ଗରମ ୱେଭ୍ ବଢ଼ି ଚାଲିଛି, ତ ପାଣିପାଗ ସୂଚନା ଅନୁସାରେ 1-2 ଡିଗ୍ରୀ ପ୍ରଥମେ ଏମିତି ବଢ଼ିବ। ଯଦି ଟିଟିଲାଗଡ଼ କଥା କହିବା, ସବୁଠୁ ହାଏଷ୍ଟ ଟେମ୍ପରେଚର୍ ଅଛି ଓଡ଼ିଶାରେ, ଯେଉଁଟାକି 34 ଅଛି, ତ ବାକି ତ ନର୍ମାଲ୍ ଅଛି, ବଟ୍ 1-2 ଡିଗ୍ରୀ ବଢ଼ିପାରେ। ତ ଆପଣ ଯଥାସମ୍ଭବ ଚେଷ୍ଟା କରିବେ କି ଖରା ପାଇଁ ଛତା ହେଉ କିମ୍ବା ଅଲଗା ଜିନିଷ ହେଉ, ପାଣି ହେଉ, ହେଲା, ପାଖରେ ରଖିଥିବେ, ଆଉ ଲାଇଟ୍ ଫୁଡ଼୍ ଖାଇବା ପାଇଁ ଚେଷ୍ଟା କରିବେ, ଫାଷ୍ଟ ଫୁଡ଼୍ ବିଶେଷ ଖାଇବେ ନାହିଁ, ବଟ୍ ବେଶୀ ବଢ଼ିବ ନାହିଁ ଟେମ୍ପରେଚର୍, ନର୍ମାଲ୍ରେ ଏବେ ରହିବ କିଛି ଦିନ ପାଇଁ, ଓକେ। ଲାଷ୍ଟକୁ ମୁଁ କହିଥିଲି ହସକଥାରେ ମମ୍ ଉପରେ, ଓକେ। ଶିକ୍ଷକ ପଚାରୁଛନ୍ତି, ଯଦି ଇଂଲିଶରେ ମାଆଙ୍କୁ ମମ୍ କୁହାଯାଏ ତେବେ ମାଆଙ୍କର ବଡ଼ ଭଉଣୀ ଓ ସାନ ଭଉଣୀଙ୍କୁ କ'ଣ କୁହାହେବ, ଓକେ। ଶିକ୍ଷକ କହୁଛନ୍ତି, ଯଦି ମାଆଙ୍କୁ ମମ୍ କୁହାହେବ ତାଙ୍କ ସାନ ଭଉଣୀ ଓ ବଡ଼ ଭଉଣୀ କ'ଣ କୁହାହେବ, ଛାତ୍ର ଉତ୍ତର ଦେଉଛି, ସାର୍ ଇଏ ତ ବହୁତ ସହଜ, ମାଆଙ୍କ ବଡ଼ ଭଉଣୀକୁ କୁହାଯିବ ମ୍ୟାକ୍ସିମମ୍ ଓ ସାନ ଭଉଣୀକୁ କୁହାହେବ ମିନିମମ୍। ଏଥିସହିତ ରଖୁଛି, ଓଡ଼ିଆ ବିଦ୍ୟାଳୟକୁ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ଡେଫିନେଟଲି ଆପଣ ସବସ୍କ୍ରିପ୍ସନ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଓକେ। ରଖୁଛି, ନମସ୍କାର।